ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୁତା କେରା କେରା। ସେ ଯେ ଶ୍ରୀମୁଖ ତୋରା ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। କନରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। କନରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ। ସେ ଯେ ହିୟା ବୃଷାନ ମିଶାମିଶି ବରାନିଥି ଫଳ। ସେ ଯେ ହିୟା ବୃଷାନ ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି। ସେ ଯେ ଦୟା ସାଗର ତାଙ୍କ ପଦ୍ମ ପାଦେ ଲୟ କର। ସେ ଯେ ଦୟା ସାଗର ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ଶ୍ରୀପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। କହେ ଶାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ। ଶ୍ରୀପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। କହେ ଶାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ। ସେ ଯେ ଆରତ ତ୍ରାଣ କାଳ ଗଜକୁ ସିଂହ ପ୍ରୟାଣ। ଚାଲ ଚାଲ ପଶିବା ଶରଣ। ସେ ଯେ ଆରତ ତ୍ରାଣ ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ଗିରିବର ତୋଳିଆକୁ ଗିରି